1877 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ନାଟକ ଆରମ୍ଭ ହୋଇଥିଲା ଆଜି ପର୍ଯ୍ୟନ୍ତ ଭିତରେ ସେ ଯେଉଁ କଳା ପେସାଦାର କଳାକାରଙ୍କୁ ନାଟକ ବାନ୍ଧିକି ରଖିପାରେନି, କାହିଁକି ନା ନାଟ୍ୟ ସଂସ୍ଥା ବର୍ତ୍ତମାନ ରୋଜଗାର ହୋଇପାରିନି, ରୋଜଗାରକ୍ଷମ ହୋଇପାରିନି, ରୋଜଗାର ପାଇନି। ନାଟକ କେବେ ବି ଏକ ବେରୋଜଗାରୀ ଯୋଜନାର କଥା ନୁହେଁ, ଯେ ଏଠି ରୋଜଗାର କରିବା ପାଇଁ ଏଇଟା ଗୋଟେ ସ୍କିମ୍ ଭଳିଆ ବାହାରି ପାରିବ। ପ୍ରତିବର୍ଷ କିଛି ନା କିଛି ବାର୍ତ୍ତା ଥାଏ, ଏଇ ବର୍ଷର ବାର୍ତ୍ତା କ'ଣ ରହିଛି? ଦୂରଦୃଷ୍ଟି ସମ୍ପନ୍ନ ମହତ୍ ଉଦ୍ଦେଶ୍ୟ ବା ପୁନରୁଦ୍ଧାର, ପୁନରୁତ୍ଥାନ ଓ ଯତ୍ନଶୀଳ ହେବାର ନାଟକ ପାଇଁ ନୂଆ ରୀତିନୀତିର ଆବଶ୍ୟକତା ଅଛି। ଆମର ଆଉ ମନୋରଞ୍ଜନର ଲୋଡ଼ା ନାହିଁ, ଆମେ ଏକତା ହେବା ଜରୁରୀ। ୱାର୍ଲ୍ଡ ଥିଏଟର ଡେ ଉପଲକ୍ଷେ ଆମର ସ୍ୱତନ୍ତ୍ର ସାକ୍ଷାତକାର ମଞ୍ଚ କଳାକାର ସୁବୋଧ ପଟ୍ଟନାୟକଙ୍କ ସହ ରବିବାର ସକାଳ 8ଟାରେ।